ପ୍ରେମିକ ଘର ଆଗରେ ପ୍ରେମିକା ମମତାଙ୍କ ଧାରଣା, ଆଉ ଯଦି ନ୍ୟାୟ ନ ମିଳେ ତେବେ ହାରିଦେବେ ଜୀବନ, ଏଭଳି ଦେଇଛନ୍ତି ଧମକ। ଇନଷ୍ଟାଗ୍ରାମରୁ ପ୍ରେମ, ଆଉ ପ୍ରେମ ପରେ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ, ଆଉ ତାପରେ ଧୋକା। ଆଉ ଧୋକା ଖାଇବାର ମାସେ ହେଲା ପ୍ରେମିକା ପ୍ରେମିକର ଘର ଆଗରେ ଧାରଣାରେ ବସି ରହିଛନ୍ତି। ପ୍ରତାରିତ ପ୍ରେମିକା ମମତା ପ୍ରଧାନ କ'ଣ କହୁଛନ୍ତି ଶୁଣନ୍ତୁ। ସମୀର କୁମାର ତାରେ। ଇନଷ୍ଟାଗ୍ରାମରୁ ଷ୍ଟାର୍ଟ ହେଇଥିଲା, ମାନେ ଚାଟିଂରୁ କଥାବାର୍ତ୍ତା ହେଇଥିଲୁ। ତ ସେ ସେତେବେଳେ କହିଥିଲେ, ଯଦି ଘର ଲୋକ ସେତେବେଳେ ମନା କରିବେ, ସେଥିଲାଗି ମୁଁ ଷ୍ଟାଣ୍ଡ ନେବି ଆଉ ମୁଁ ଛିଡ଼ା ହେବି। ସେଇ କଥା କହିବା ଯୋଗୁଁ ଆମେ ଆଗକୁ ବଢ଼ିଲୁ, ମାତ୍ର ଆମ ଭଲ ପାଇବାଟା ଆଗକୁ ବଢ଼େଇଥିଲୁ। ତ ମୁଁ ମେଣ୍ଟାଲି ଆଉ ଫିଜିକାଲି ଆଟାଚମେଣ୍ଟ ହେଇସାରିଥିଲି, ତ ମୋ ଦ୍ୱାରା ଛାଡ଼ିବା ସମ୍ଭବ ନଥିଲା। ତ ସେଥିଲାଗି ମୁଁ ଏ ଷ୍ଟେପ୍ ନେଇଗଲି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକ ଅନ୍ତର୍ଗତ ପ୍ରୟାଗୀ ଗାଁରେ। ପ୍ରେମିକା ଧାରଣାରେ ବସି ରହିଥିବା ବେଳେ ଯଦି ନ୍ୟାୟ ନ ମିଳେ ତେବେ ଜୀବନ ହାରିବା ନେଇ ଚରମ ନିଷ୍ପତ୍ତି ନେବାକୁ ପଛେଇବେ ନାହିଁ ବୋଲି କହିଛନ୍ତି ପ୍ରେମିକା ଜଣକ। ପ୍ରେମିକାର ଏକା ଜିଦ୍, ସଂସାର କରିବି ତ ସେଇ ଧୋକେବାଜ ପ୍ରେମିକ ସହିତ, ନଚେତ୍ ଜୀବନ ହାରିବି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଉଠାଣିକୁଦା ଗ୍ରାମରେ ପ୍ରେମିକାର ଘର। ହାଇଦ୍ରାବାଦର ଏକ ଘରୋଇ କମ୍ପାନୀରେ ଚାକିରି କରୁଥିଲେ ମମତା। ଆଉ ଗତ 2 ବର୍ଷ ପୂର୍ବରୁ ଇନଷ୍ଟାଗ୍ରାମରେ ଜଣାଶୁଣା ହୁଏ ପ୍ରୟାଗୀ ଅଞ୍ଚଳର ଯୁବକ ସମୀର ତରାଇଙ୍କ ସହ। ତେବେ ପ୍ରଥମେ ଚାଟିଂ, ଆଉ ଚାଟିଂ କରୁ କରୁ ବନ୍ଧୁତା ସୃଷ୍ଟି ହୁଏ, ଆଉ ବନ୍ଧୁତା ପ୍ରେମରେ ପରିଣତ ହୋଇଯାଏ। ସମୀର ମଧ୍ୟ ପୁଣେର ଏକ ଘରୋଇ କମ୍ପାନୀରେ କାମ କରୁଥିବା ବେଳେ କିଛି ଦିନ ପୁନେରେ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ ଉଭୟ। ତେବେ ବିବାହର ପ୍ରତିଶ୍ରୁତି ଦେଇ ଦୀର୍ଘ 2 ବର୍ଷ ଧରି ଚାଲିଥିଲା ଶାରୀରିକ ସମ୍ପର୍କ। ଆଉ ଏସବୁ କିଛି ଜାଣିଶୁଣି କରିଥିଲେ ସମୀର। କିନ୍ତୁ ବିବାହର କଥା ମମତା କହିବାରୁ ତାହାକୁ ମନା କରିଥିଲେ। ଆଉ ଅନ୍ୟପଟେ ଏନେଇ ପୁଅଙ୍କ ଘର ଲୋକ ରମ୍ଭା ଥାନା ଦ୍ୱାରସ୍ଥ ହୋଇଥିଲେ। ତେବେ ରମ୍ଭା ଥାନା ପୋଲିସ ଆଉ ମେଡିକାଲ ଇନଚାର୍ଜ ପହଞ୍ଚି ଘଟଣାର ବିଭିନ୍ନ ଦିଗକୁ ନେଇ ମମତାକୁ ପଚରାଉଚରା କରିଛନ୍ତି। 2-3 ମାସରେ ଏଇଟା ବି ଜାଣିଲୁ, ଏଇ ଝିଅ ଅଲରେଡ଼ି 6 ଜଣଙ୍କ ସହିତ ସମ୍ପର୍କରେ ଅଛି। ଏଇ ଗାଁର 13 ଜଣ ପିଲାଙ୍କ ସହିତ ଏବେ ବି କଣ୍ଟାକ୍ଟରେ ଅଛି। ଆଉ ଆମେ ଯେତେବେଳେ ଜାଣିଲୁ ସମ୍ପର୍କ ଅଛି, ତାପରେ ଏଇ ଝିଅ ଆସିକି ଘରେ ବସିଲା। ଘରେ ବସିଲାରୁ ସଭାପତି ଗ୍ରାମର, ପ୍ରୟାଗୀ ଗ୍ରାମର ସଭାପତିଙ୍କୁ କହିଲୁ, ଝିଅ ଏମିତି ଘରେ ବସିଛି। ସିଏ କହିଲେ, 2 ଦିନ ଆମକୁ ସମୟ ଦିଅ, ତା ବାପା ମାଆକୁ ବୁଝେଇକି ଆମେ ତାଙ୍କ ଘରକୁ ଛାଡ଼ିଦେବୁ। 2 ଦିନରୁ ଏବେ ମାସେ 5 ଦିନ ହେଲାଣି। ତାଙ୍କେ କ'ଣ କଲେ କେଜାଣି, ଆମେ ଜାଣିନୁ। ତେବେ ଝିଅ ଜଣକ ଧାରଣାରେ 1 ମାସ ହେବ ବସି ରହିଥିବା ବେଳେ ତାଙ୍କୁ କୌଣସି ନିର୍ଯାତନା ଦିଆଯାଉନଥିବା ଆଉ ଖାଇବା ପିଇବା ଆଦି ଯତ୍ନ ନିଆଯାଉଥିବା କହିଛନ୍ତି ପୁଅଙ୍କ ଭାଉଜ। ପୁଅ ଘରକୁ ଗ୍ରାମବାସୀଙ୍କ ଦ୍ୱାରା ସାମାଜିକ ବାସନ୍ଦ କରାଯାଇଛି, ଯାହାଦ୍ୱାରା ସେମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଥିବା କଥା ପୁଅର ଭାଉଜ ବି କହିଛନ୍ତି। ତେବେ ଝିଅକୁ ନ୍ୟାୟ ହିଁ ଏହାର ସମାଧାନ, ଆଉ ଏହା କେବେ ହେଉଛି ତାହା ଦେଖିବାକୁ ବାକି ରହିଲା।